ବଲାଙ୍ଗୀର ଜିଲ୍ଲା କପ୍ରାଖୋଲ ବ୍ଲକ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବର ଦ୍ୱିତୀୟ ଦିବସରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଧୀବତର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ପ୍ରମିଳା ପାଥର କସ୍ତୁରୀ ସେଠ ନାନ୍ଦୁପାଲ ସରପଞ୍ଚ ନୀଳେନ୍ଦ୍ରୀ ପୂଜାରୀ ସମିତି ସଭ୍ୟ ଦେବକାନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମହୋତ୍ସବର ଇତିହାସ ଆଲୋକପାତ କରିଥିଲେ। ଏ ଅବସରରେ ପ୍ରଥମ ମଞ୍ଚରେ ଓଡ଼ିଶୀ ନୃତ୍ୟ ପାଟନାଗଡ଼ର ସାଂସ୍କୃତିକ କଳା ପରିଷଦ ଖପ୍ରାଖଣ୍ଡ ଫିଲ୍ମ ପାଇଁ ଦିଲ୍ ଓ ବୁଢ଼ି ବାହାଲର ମା ସମଲେଶ୍ୱରୀ ଡ୍ୟାନ୍ସ ଗ୍ରୁପ୍ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସେପରି ଦ୍ୱିତୀୟ ମଞ୍ଚରେ ଲୋଇସିଂହାର ସଙ୍ଗୀତ ସାଧନା ଲୋକନୃତ୍ୟ ପୁଇନ୍ତଲାର ଢୋଲ ମହୁରୀ କଳା ପରିଷଦ ଓ ଘୁଙ୍ଗୁର କଳା ପରିଷଦର କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରବଳ ଜନସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ ସକାଳ ଖବର।